ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ରେସିପି ଆଳୁରେ ତିଆରି ଗୋଟେ ଚଟପଟା ସ୍ନାକ୍ସ, ଖାସ୍ ଆପଣମାନଙ୍କ ପାଇଁ। ତ ସେଥିପାଇଁ ପ୍ରଥମେ କିଛି ଧନିଆ ପତ୍ର କାଟି ନେଲା ପରେ ଗ୍ରେଟର୍ ମାଧ୍ୟମରେ ଆଳୁକୁ ଭଲ ଭାବେ ଗ୍ରେଟ୍ କରିନେଲି। ତାପରେ ଗୋଟେ କଢ଼େଇରେ କିଛି ହାଲକା ତେଲ ଦେଇକି ସେଥିରେ କିଛି ଜିରା, ତାପରେ ଆମର ପାଣିକୁ ଦେଇଦେଲି, ଆଉ କିଛି ଶୁଖା ଲଙ୍କା, ଆଉ ସେଥିରେ ଲୁଣ, ତାପରେ ତାକୁ ଧନିଆ ପତ୍ର ଆଉ ଭୃଷୁଙ୍ଗା ପତ୍ର ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ତ ସେ ଫୁଟିବାକୁ ଆସିଲା ପରେ ଆମର ଗ୍ରେଟ୍ କରିଥିବା ଆଳୁକୁ ସେଥିରେ ମିଶାଇ ଦେଲି। ତ ତାପରେ ହାଲକା ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେବା। ତାପରେ ସେ ଯେମିତି ଆଳୁ ସିଝିଯିବ, ତାପରେ ସେଥିରେ ଆମର ସୁଜିକୁ ମିଶାଇବା। ସୁଜିକୁ ମିଶାଇକି ଭଲ ଭାବରେ ଆପଣ ଯେମିତି ଆମର ଜନ୍ତୁଣି ପ୍ରସ୍ତୁତ ହୁଏ, ସେମିତି ପୁରା ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବେ। ତ ହାଲକା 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 ଆମର ଲୋ ଫ୍ଲେମ୍ରେ ତାକୁ ଚଲେଇ ଚଲେଇକି ଆପଣ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବେ। ତ ଦେଖିପାରୁଥିବେ, ମୁଁ ଯେହେତୁ ଭୃଷୁଙ୍ଗା ପତ୍ରଟା ପ୍ରଥମରୁ ଏଡ଼୍ କରିନଥିଲି, ତ ମଝିରେ ମୁଁ ତାକୁ ଏଡ଼୍ କଲି। ଆପଣ ପ୍ରଥମରୁ ଏଡ଼୍ କରିବେ। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ତ ତାପରେ ଗୋଟେ ମସ୍ତ ତାକୁ ଜନ୍ତୁଣି କଲା ପରେ ତାକୁ ଗୋଟେ ଅଲଗା ଜାଗାକୁ ବାହାର କରିଦେବେ। ତ ସେଥିରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। କିଛି ସମୟ ଥଣ୍ଡା ହେଲା ପରେ ତାକୁ ଭଲ ଭାବେ ଆପଣମାନେ ଚକଟିକି ତାକୁ ଗୋଟେ ରୋଲ୍ କରିଦେବେ। ରୋଲ୍ କରିକି କାଟିଲା ପରେ ଆପଣ ଆପଣଙ୍କ ମନ ପସନ୍ଦର ତାକୁ ବନେଇ ପାରିବେ। ଆପଣ ଗୋଲ ଚାହିଁଲେ ବନେଇ ପାରିବେ, ଲମ୍ବା ଚାହିଁଲେ ବନେଇ ପାରିବେ, ଆପଣ ଆମର ତ୍ରିଭୁଜ ଟାଇପ୍ର ମଧ୍ୟ ବନେଇ ପାରିବେ। ତ ମୁଁ ଗୋଲକୁ ଆଉ ଲମ୍ବା ବନେଇଛି। ତ ତାକୁ ବନେଇ ସାରିଲା ପରେ ଆମର ଗୋଟେ ପ୍ଲେଟ୍ରେ କିଛି ହାଲକା କର୍ଣ୍ଣଫ୍ଲାୱାର୍ ନେଇକି ତାକୁ ଭଲ ଭାବେ ପାଣି ଟିକେ ପାଣି କରିଦେବେ। ତ ତାପରେ ମୁଁ ତାକୁ ସେ ଏଇସବୁ ଆମର ଜନ୍ତୁଣିର ଯେଉଁ ଆମର ଗୋଲ ଗୋଲ ବନେଇଛନ୍ତି, ତାକୁ ସେ କର୍ଣ୍ଣଫ୍ଲାୱାର୍ ଦେଇକି, ତାପରେ ଆମର ବ୍ରେଡ଼୍ କର୍ଣ୍ଣରେ ତାକୁ ପକାଇକି, ତାପରେ ଆମେ ତେଲରେ ତାକୁ ଛାଣିବା। ତ ଦେଖିପାରୁଥିବେ, ପୁରା ମସ୍ତ ତିଆରି ହେଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ତ ଆପଣମାନେ ନିହାତି ୟାକୁ ଘରେ ବନେଇକି ଥରେ ଖାଆନ୍ତୁ। ଆଉ ଆପଣମାନେ ସନ୍ଧ୍ୟା ଜଳଖିଆରେ ୟାକୁ ବ୍ୟବହାର କରିପାରିବେ, ନାଇଁ ତ ପିଲାମାନଙ୍କ ଜଳଖିଆ ଟିଫିନରେ ମଧ୍ୟ ବ୍ୟବହାର କରିପାରିବେ। ଆଉ ପିଲାମାନେ ନିହାତି ୟାକୁ ପେଟ ପୂରା ଖାଇବେ। ଆପଣମାନେ ନିହାତି ଥରେ ଘରେ ବନେଇକି ଖାଆନ୍ତୁ। ତାପରେ ମୁଁ ଛଣାଛଣି କରିସାରିଲା ପରେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ତାକୁ ବ୍ରେଡ଼୍ କର୍ଣ୍ଣ ଦେଇକି ଛଣାଛଣି ଆମର ହେଇଗଲା। ତାପରେ ଆମର କିଛି ସେଥିରେ ଆମର ଛାଣି ସାରିଲା ପରେ ଟିକେ ହାଲକା ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ଧନିଆ ପତ୍ର ଦେଇକି ମୁଁ ପ୍ଲେଟ୍ ମୋର ରେଡ଼ି କରିଦେଲି। ତ ଆପଣମାନେ ସେଥିରେ ପିଆଜ ମଧ୍ୟ ଦେଇପାରିବେ। ତେଣୁକରି ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣ ମୋ ଆଇଡ଼ିରେ ନୂଆ ହେଇଥିବେ, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଅଡାଣୀ ଭୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।